ଭାରତରେ ପ୍ରଥମେ କେଉଁ ମସିହାଠାରୁ ଜନଗଣନା ଆରମ୍ଭ ହୋଇଥିଲା? ଅପସନ୍ ଏ 1872, ଅପସନ୍ ବି 1947, ଅପସନ୍ ସି 2011, ଅପସନ୍ ଡି 1950। ଏହାର ସଠିକ ଉତ୍ତର ଅପସନ୍ ଏ 1872। ନେକ୍ସଟ, ଭାରତରେ ପ୍ରଥମେ କେଉଁ ମସିହାଠାରୁ ରେଳ ସେବା ଆରମ୍ଭ ହୋଇ ଆସୁଛି? ଅପସନ୍ ଏ 1877, ଅପସନ୍ ବି 1818, ଅପସନ୍ ସି 1977, ଅପସନ୍ ଡି 1853। ଏହାର ସଠିକ ଉତ୍ତର ଅପସନ୍ ଡି 1853। ନେକ୍ସଟ, ପ୍ରଥମ ଭାରତୀୟ ଜଳବିଦ୍ୟୁତ କେନ୍ଦ୍ର କେଉଁଠି ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ଚେନ୍ନାଇ, ଅପସନ୍ ବି ସମ୍ବଲପୁର, ଅପସନ୍ ସି ଦାର୍ଜିଲିଂ, ଅପସନ୍ ଡି କର୍ଣ୍ଣାଟକ। ଏହାର ସଠିକ ଉତ୍ତର ଅପସନ୍ ସି ଦାର୍ଜିଲିଂ। ନେକ୍ସଟ, ଭାରତରେ ଆକାଶପଥ ବା ଉଡ଼ାଜାହାଜ ସେବା କେଉଁ ମସିହା ଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1853, ଅପସନ୍ ବି 1620, ଅପସନ୍ ସି 1911, ଅପସନ୍ ଡି 1966। ଏହାର ସଠିକ ଉତ୍ତର ଅପସନ୍ ସି 1911। ନେକ୍ସଟ, ପାଣ୍ଡ୍ୟ ଏହା କେଉଁ ରାଜ୍ୟର ଏକ ପୁରାତନ ନାମ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ଦିଲ୍ଲୀ, ଅପସନ୍ ସି ତାମିଲନାଡୁ, ଅପସନ୍ ଡି ବିହାର। ଏହାର ସଠିକ ଉତ୍ତର ଅପସନ୍ ସି ତାମିଲନାଡୁ।